ଇଆଡ଼େ ଆସୁନୁ ଆଇଲୁ ମୁଁ ଧନୁ କ'ଣ ହେଲା ଆଇଲୁ ଏଠିକି ଆଇଲୁ ଆସୁନୁ ପଳେଇବା ଆଇଲୁ ପଡ଼ିଯିବ ସେଇଟା ଆଉ ନା ପଡ଼ିଯିବ ଏଇଠି ଶୁଣୁ ଆସୁନୁ ଇଆଡ଼େ ସିଆଡ଼େ କ'ଣ ଆଉଛୁ ଆଲେ ବୁଲୁ ମୋ ପୁଅ ଆଲେ ଫୁଟବଲ ଆଲେ ଫୁଟବଲ ଦଣ୍ଡ ମାଇଲା ସେପଟକୁ ଉଲ୍ଟିଲା ପଡ଼ିଯିବ ଦଣ୍ଡ ମାଇଲା ଦଣ୍ଡ ମାରୁଛୁ ସେଇଠି କ'ଣ ରାମଦେବ ବାବା ରାମଦେବ ତୁ ଇଆଡ଼େ ଆସି ସେଠି ପଡ଼ିଯିବୁ ସେଠି ଯାନା ଧନ ସେଠି ପଡ଼ିଯିବୁ ଧନ ଓଲଟନା ନେଇଟା ନେ ଏଇଠି ସେଇଟା କ'ଣ ହେଉଛି ଧନୁ ମଙ୍କୁନୁ ସେ ପ୍ୟାଣ୍ଟଟା ଖୋଲିଦେବୁ ନା କ'ଣ ବା ହଁ କାହିଁକି